ଏଥିରେ ଶିକ୍ଷା ଉପରେ ଶିକ୍ଷାର ପ୍ରଥମ ଦାୟିତ୍ୱ ହେଉଛି ଯେ ସମସ୍ତ ଦେଶ ମାଟି ମା ମଣିଷ ଯେଉଁ ମୁଁ କହୁଥିଲି ଯେ ସମସ୍ତର ବିକାଶ କେମିତି ହେବ ସେଇଟା ହେଉଛି ପ୍ରଥମ କର୍ତ୍ତବ୍ୟ ଏବଂ ଯଦି ଦେଶର ବିକାଶ ହେବନି ଜାତିର ବିକାଶ ହେବନି ମଣିଷର ବିକାଶ ହେବନି ଏବଂ ମଣିଷ ତା'ର ଅଧିକାର ବିଶେଷ ଭାବରେ ତା'ର ମାନବିକ ଅଧିକାର ହେଉ କିମ୍ବା ସାମ୍ବିଧାନିକ ଅଧିକାର ପାଇବନି ତା ଉପରେ ଅନ୍ତତଃ ସମସ୍ତ ସମାଜ ଏକ ହେଇକିରି ଇଏ କରିକି ତା'ର ବିରୋଧ କରିବାର ଆବଶ୍ୟକତା ଅଛି ଲଢ଼େଇ କରିବାର ଆବଶ୍ୟକତା ଅଛି ମାଟି ମା ପାଇଁ ଲଢ଼େଇ ସମାଜ ପାଇଁ ଲଢ଼େଇ ଦେଶ ପାଇଁ ଲଢ଼େଇ ଯେଉଁଟାକି ଆଜାଦି କି ଅମୃତ ମହୋତ୍ସବ ଯେଉଁ ଚାଲିଥିଲା ଯେ କିଭଳି ଭାବରେ ଇଏ କରିକି ସ୍ୱାଧୀନତା ସଂଗ୍ରାମ ଚାଲିଥିଲା ଆମର ଏବଂ ଏଥିପାଇଁ କେତେ ଲୋକ ଆତ୍ମବଳି ଦେଇଥିଲେ ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେମିତି ମହାତ୍ମା ଗାନ୍ଧୀ 1942 ଅଗଷ୍ଟ ମାସ 9 ତାରିଖରେ ଯେଉଁ ଡାକରା ଦେଇଥିଲେ ନେତାଜୀ ସୁଭାଷ ବୋଷ ଯେ କହିଲେ ତୁମେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି ପୃଥିବୀ କୌଣସି ଶକ୍ତି ନାହିଁ ଯେ ଆମକୁ ବେଶୀ ଦିନ ଆଉ ଦାସତ୍ୱ ବନ୍ଧରେ ବାନ୍ଧି ରଖିବ ତା କହିକି ସେଭଳି ବାହାରକୁ ଗଲେ ବାହାରୁ ବି ଯୁଦ୍ଧ ଆରମ୍ଭ କରିଦେଲେ ବହୁ ଲୋକଙ୍କର ବଳିଦାନ ହୋଇଛି ପାଇକ ବିଦ୍ରୋହ ଏଠି ହେଲା ଏକ ରକ୍ତାକ୍ତ ଗଣସଂଗ୍ରାମ ଯେଉଁଟା ଭାରତବର୍ଷରେ କୌଣସି ଜାଗାରେ ଏଭଳି ଇତିହାସ ନାହିଁ କିନ୍ତୁ ସେ ଥିଲା ସେମିତି ବଳିଦାନ ବନ୍ତ ସ୍ୱୀକୃତି ମିଳିଗଲା ତାର ଦ୍ୱିଶତ ବାର୍ଷିକୀ ପାଳିତ ଦିଲ୍ଲୀରେ କେବଳ ହେଲାନି ଭାରତର ବିଭିନ୍ନ ଜାଗାରେ ହେଲା ଏବଂ ଭାରତର ବିଭିନ୍ନ ଜାଗାକୁ ମୋତେ ଆଜାଦି କା ଅମୃତ ମହୋତ୍ସବ ସମୟରେ ଏଇସବୁ ଯେଉଁ ବିପ୍ଳବ ଶ୍ରୋତା ଡାକିଛନ୍ତି ମୁଁ ଦେଖିଛି ଏଭଳି ସଂଗ୍ରାମ ପ୍ରକୃତରେ ନାହିଁ ତେଣୁ ପ୍ରତି କ୍ଷେତ୍ରରେ ଓଡ଼ିଆ ଜାତି ଯାହାର ଏତେ ଗର୍ବିତ ପରମ୍ପରା ରହିଛି ଇତିହାସ ରହିଛି ଯେ ଏଡ଼ବଡ଼ ଲଢ଼େଇ କରିଥିଲା ଦୀର୍ଘଦିନ ଧରି 1870-1825 ପର୍ଯ୍ୟନ୍ତ ସେ ଜାତି କୌଣସି ପ୍ରତି କ୍ଷେତ୍ରରେ ଯଦି ସମାଜରେ କୌଣସି ପ୍ରକାର ସେମାନଙ୍କର ଯେଉଁ ଅଧିକାର ରହିଛି ବା ସେମାନେ ଯେଉଁ ସୁଯୋଗ ପାଇବା କଥା ପାଉନାହାନ୍ତି ସେଥିରେ ମୁହଁ ଖୋଲନ୍ତୁ ସେଥିପାଇଁ ଶିକ୍ଷାବିତ୍ ସାହିତ୍ୟିକ ଏମାନଙ୍କୁ ମୁଁ ମଧ୍ୟ ଆହ୍ୱାନ କରୁଥିଲି ଯେ ସେମାନେ ସମସ୍ତେ କଲମ ଚଳାନ୍ତୁ କାହିଁକିନା ସେମାନେ ତାଙ୍କର ବିପ୍ଳବ ତିଆରି କରିଦେଇପାରିବେ ଏବଂ ଓଡ଼ିଶାର ଆଶା କରିବି ଓଡ଼ିଶାର ବିକାଶ ପାଇଁ ଓଡ଼ିଶାର ଯଦି କୌଣସି ପ୍ରକାର ଅବହେଳା ହେଉଛି ଯଦି କୌଣସି କ୍ଷେତ୍ରରେ ଯେକୌଣସି କ୍ଷେତ୍ରରେ ଓଡ଼ିଶା ହେଉ ଯେକୌଣସି କ୍ଷେତ୍ରରେ ହେଉ ମାଟି ମା ପାଇଁ ଲଢ଼େଇ କର ଏବଂ ସ୍ୱାଭିମାନ ସହକାରେ ବଞ୍ଚ ଏ ଦେଶ ମାଟି ମା ଏ ହେଉଛି ଆମର ଏହା ଉପରେ ଆମର ସବୁ ଅଧିକାର ଅଛି ସବୁ ଅଧିକାର ଆମେ ସାବ୍ୟସ୍ତ କରିବା।